ଆପଣ ତ ଜାଣିଛନ୍ତି ପିଲାମାନଙ୍କର ଏବେ ଖରା ଛୁଟି ଚାଲିଛି ଆଉ ପିଲାମାନେ ଘରେ ରହିଲା ମାତ୍ରେ କିଛି ନା କିଛି ଖାଇବା ପାଇଁ ବାରମ୍ବାର ମାଗନ୍ତି। ତ ସେମାନଙ୍କ ପାଇଁ ମୁଁ ଆଜି ବିସ୍କେଟ୍ର ରେସିପି ଆଣିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆପଣ ଥରେ ୟାକୁ ଘରେ ବନାନ୍ତୁ ଆଉ କିଭଳି ଲାଗୁଛି ମୋତେ କମେଣ୍ଟ କରି ଜଣାନ୍ତୁ। ଏହି ବିସ୍କେଟ୍କୁ ବନେଇକି ଆପଣ ମାସେ ପର୍ଯ୍ୟନ୍ତ ଷ୍ଟୋର କରି ରଖିପାରିବେ। ତାହେଲେ ଚାଲନ୍ତୁ ବିସ୍କେଟ୍ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ଗୋଟିଏ ମିକ୍ସଚର ଜାର୍ ନେଇଛି। ସେଥିରେ 1 କପ୍ ସୁଜିକି ଦେଇଛି। ଆପଣଙ୍କ ପାଖରେ ସରୁ ଦାନା କିମ୍ବା ମୋଟା ଦାନା ଯାହା ଆଭେଲେବଲ୍ ଥିବ ତାକୁ ଦେବେ। ଆଉ ତା ସହିତ 1 କପ୍ ଚିନିକୁ ଦେବେ। ଆଉ ତା ସହିତ 2-3ଟି ଅଳେଇଚରୁ ତାର ଚୋପାକୁ ବାହାର କରିକି ତା ମଞ୍ଜିକୁ ଦେବେ। ଆପଣ ଚାହିଁଲେ ଅଳେଇଚକୁ ଗୁଣ୍ଡ କରିକି ମଧ୍ୟ ଦେଇପାରିବେ। ଏବେ ଏହିସବୁକୁ ଭଲ ଭାବରେ ଚିକଣ କରିକି ପାଉଡ଼ର ବନେଇ ନେବା। ଦେଖନ୍ତୁ ଏହିସବୁ ଏବେ ପାଉଡ଼ର ହୋଇଯାଇଛି। ଏବେ ୟାକୁ ଗୋଟିଏ ବଡ଼ ଜାଗାରେ ବାହାର କରିନେବା। ଦେଖନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଯେ ପାଉଡ଼ର କେତେ ଚିକଣ ହେଇଛି। ଆପଣଙ୍କୁ ଭିଡ଼ିଓରେ ଜଣାପଡ଼ୁଛି କି ନାହିଁ ଜାଣିନି, କିନ୍ତୁ ପାଉଡ଼ର ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ସେଥିରେ 1 କପ୍ ମଇଦାକୁ ଦେବା। ଯେହେତୁ ଆମେ ସୁଜି 1 କପ୍ ନେଇଥିଲେ ତ ସେଥିପାଇଁ 1 କପ୍ ମଇଦା ନେବା। ମଇଦା ଆଉ ସୁଜି ସେମ୍ କ୍ୱାଣ୍ଟିଟିର ନେବେ। ଏବେ ସେଥିରେ 4-5 ଚାମଚ କୋକୋନଟ୍ ପାଉଡ଼ର ଦେବା। ଆଉ ମିଠାକୁ ବାଲାନ୍ସ କରିବା ପାଇଁ ଅଳ୍ପ ଟିକେ ଲୁଣକୁ ଦେବା। ଆଉ ତା ସହିତ 2 ପିଞ୍ଚ ଖାଇବା ସୋଡ଼ା ବା ବେକିଂ ସୋଡ଼ାକୁ ଦେବା। ଆଠୁ ଅଧିକା ଦେବେ ନାହିଁ। ଏବେ ଏହିସବୁକୁ ଭଲ ଭାବରେ ଚାମଚ ସାହାଯ୍ୟରେ ମିଶାଇ ନେବା। ଦେଖନ୍ତୁ ଏହିସବୁ ଏବେ ମିଶିଗଲାଣି। ଏବେ ଏଥିରେ 1/4 କପ୍ ତେଲକୁ ଦେବା। ଆପଣ ତେଲ ଜାଗାରେ ଘିଅକୁ ମଧ୍ୟ ଦେଇପାରିବେ। ଏବେ ଏହିସବୁକୁ ହାତରେ ଭଲ ଭାବରେ ମିଶାଇ ନେବା। ଆପଣଙ୍କୁ ଯଦି ମୋ ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଦେଖନ୍ତୁ ଏହିସବୁ ଏବେ ଭଲ ଭାବରେ ମିଶିଗଲାଣି। ଏବେ ଏଥିରେ ଅଳ୍ପ ଅଳ୍ପ କ୍ଷୀରକୁ ଦେଇକି ଭଲ ଭାବରେ ଚକଡ଼ି ନେବା। ମୁଁ ଏଥିରେ କ୍ଷୀର ଦେବା ସମୟରେ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ଧ୍ୟାନ ରଖିବେ, ଅଳ୍ପ ଅଳ୍ପ କ୍ଷୀରକୁ ଦେଇକି ଏହାକୁ ଚକଡ଼ି ନେବେ। ଦେଖନ୍ତୁ ଏହିସବୁ ଏବେ ଚକଡ଼ି ହୋଇଗଲାଣି। ୟାକୁ ଏମିତି ଟିକେ ପତଳା ଥାଇକି ଚକଡ଼ି ନେବେ, କାହିଁକି ନା ଆମେ ସୁଜି ଦେଇଛନ୍ତି। ୟାକୁ କିଛି ସମୟ ରଖିଲା ପରେ ଇଏ ଠିକ୍ ହୋଇଯିବ। ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଯେ କେତିକି ପତଳା ଅଛି। ଏଇଭଳି ଭାବରେ ଆପଣ ଚକଡ଼ି ନେବେ। ଏବେ ୟାକୁ କଭର କରିକି 30 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିବା। ଦେଖନ୍ତୁ ମୁଁ ଏଥିରେ 1/2 କପ୍ କ୍ଷୀରକୁ ନେଇଥିଲି ଆଉ ଅଳ୍ପ କ୍ଷୀର ବଞ୍ଚିଯାଇଛି। ଆପଣଙ୍କୁ ଯେତିକି କ୍ଷୀର ଦରକାର ହେବ ସେତିକି ନେବେ। ତ ଏବେ ଦେଖନ୍ତୁ 30 ମିନିଟ୍ ଏବେ ହୋଇଗଲାଣି। ଏବେ କଭରକୁ ବାହାର କରିନେବା। ଆପଣଙ୍କୁ ମୁଁ ଏବେ ଦେଖାଇ ନେଉଛି ଯେ ଏବେ ବେଟର ପୁରା ଠିକ୍ ହୋଇଗଲାଣି। ହାତରେ ଜମା ବି ଲାଗୁନି। ଏବେ ଏଥିରେ ଛୋଟ ଛୋଟ ଗୋଲ ବନେଇ ନେବା। ଦେଖନ୍ତୁ ମୁଁ ହାତରେ ଗୋଲ ବନେଇକି ହାତରେ ଟିକେ ଦବେଇ ନେଇଛି। ଏମିତି ଚେପଟା ସାଇଜର ସେପ୍ ଦେଇକି ବନେଇଛି। ଆପଣ ଯେକୌଣସି ସେପ୍ ଦେଇକି ବନେଇ ପାରିବେ। ଦେଖନ୍ତୁ ବିସ୍କେଟ୍ ଏଠି ସବୁତକ ରେଡ଼ି ହୋଇଗଲାଣି। ଏବେ ଏହିସବୁକୁ ତେଲରେ ଛାଣି ନେବା। ଧ୍ୟାନ ରଖିବେ ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋରେ ରଖିବେ, କାରଣ ଗ୍ୟାସ୍ର ଫ୍ଲେମ୍ ହାଇ ହୋଇଗଲେ ଉପରୁ ଗୋଲ୍ଡେନ୍ ପଡ଼ିଯିବ କିନ୍ତୁ ଭିତରେ କଞ୍ଚା ରହିଯିବ। ଦେଖନ୍ତୁ ବିସ୍କେଟ୍ର ଗୋଟେ ପଟ ସାଇଡ଼୍ ଏବେ ହୋଇଗଲାଣି। ଏବେ ଆରପଟ ସାଇଡ଼୍କୁ ଓଲଟେଇ ନେବା। ବିସ୍କେଟ୍କୁ ହାଲକା ହାତରେ ଧୀରେ ଧୀରେ ଓଲଟେଇବେ, କାରଣ ବିସ୍କେଟ୍ ଏବେ ସଫ୍ଟ ଅଛି, ସେ ଭାଙ୍ଗି ଯାଇପାରେ। ଦେଖନ୍ତୁ ବିସ୍କେଟ୍ ଏବେ ସବୁତକ ଓଲଟେଇ ହୋଇଗଲା। ଏବେ ୟାକୁ ଆଉ 2-3 ମିନିଟ୍ ପାଇଁ ଛାଡ଼ି ନେବା। ଦେଖନ୍ତୁ ବିସ୍କେଟ୍ ଏଠି ଲାଇଟ୍ ଗୋଲ୍ଡେନ୍ କଲର୍ ହୋଇଗଲାଣି। ଏବେ ୟାକୁ ବାହାର କରିନେବା। ଆପଣ ତ ବିସ୍କେଟ୍କୁ ଦେଖିକି ଜାଣିପାରୁଥିବେ ଯେ ବିସ୍କେଟ୍ କେତେ କ୍ରିସ୍ପି ଆଉ କୁରକୁରେ ହେଇଛି। ଆପଣ ଥରେ ଏହି ବିସ୍କେଟ୍କୁ ଘରେ ବନାନ୍ତୁ ଆଉ କିଭଳି ଲାଗୁଛି ମୋତେ କମେଣ୍ଟ କରି ଜଣାନ୍ତୁ। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।